ପିଲାମାନେ ଆସିଛ ଆସ ଆରେ ବାଛୁରୀ କ'ଣ କେମିତି ବସେଇଲେ ଏଥରରେ କ'ଣ କରିବା ସାର୍ 5 ଥର ଫେରିଲା ପରେ ଲକଡାଉନ୍ ପାଇଁ ଟିକେ ଫସିଗଲି ସରକାର କୋଳ କରୁଛି ଆଉ ହାଣ୍ଡୁ କେମିତି କ'ଣ ତାର 200 ଛାତି ପୁରେଇ ଖେଳା ହେଇଛି ସେଟା ଭଲ ନମ୍ବର ରଖିଛି କେତେ ମାର୍କ ରଖିଛି ଆରେ ଆମ ପୁଅ ପିଲାଙ୍କ ଭିତରେ ସବୁଠୁ ବେଶୀ ମାର୍କ ଆରେ ଆଜ୍ଞା କେତେ ମାର୍କ ରଖିଛି 200 ମନ ଆଜ୍ଞା ମନ ରଖିଛି ଆଜ୍ଞା ସୁକ ହବ ଆପଣଙ୍କ ଝିଅ ବି ବୋଧେ ଏଥର ମେଟ୍ରିକ୍ ପରୀକ୍ଷା ଦେଇଛି ଆଉ ଆପଣ ଯଦି ଟିକେ କୁହନ୍ତେ ଆମେ ଆପଣଙ୍କ ଘରକୁ ଯାଇକି ଗୋଟେ ଇଣ୍ଟରଭ୍ୟୁଟେ ତାର ନିଅନ୍ତୁ। ଓ ଆସ ଘର ଆଡ଼େ ଆସ ଦେଖିବା ଆଉ ଘର ଆଡ଼େ ଆସ ଆସ। ହ୍ୟାଲୋ ହାଏ ନମସ୍କାର ମୁଁ ଆସି ପହଞ୍ଚି ଯାଇଛି ଚୁଡ଼ାଖାଇ ଗ୍ରାମରେ ମୁଁ ଆସିଛି ନଈନାଳ ଚ୍ୟାନେଲରୁ ମୁଁ ହେଲି ପତଲୁ ଆସନ୍ତୁ ଜାଣିବା ସୁକୁଟା ବାବୁଙ୍କ ପାଖରୁ ତାଙ୍କ ଝିଅ ବିଷୟରେ କିଛି ବାବୁ ନମସ୍କାର ଆମେ ଆସିଥିଲୁ ନଈନାଳ ଚ୍ୟାନେଲରୁ ଆପଣ ଝିଅ ଯେଉଁ ଟପର ଆସିଛନ୍ତି ତାଙ୍କର ଟିକେ ଆମେ ନେଇଥାନ୍ତୁ କ'ଣ ନେଇଥିଲେ ଇଣ୍ଟରଭ୍ୟୁ ସେଇଟା କ'ଣ ଆପଣ ନେଇଥାନ୍ତି ମୁଁ କ'ଣ କହିବି ଝିଅ ତ ଲାଟ୍ରିନ୍ ଯାଇଛି ଆସୁ ସେଇଟା କହିବୁ ଆପଣ ଡାକି ଦିଅନ୍ତୁ ନିଶ୍ଚିତ ଚା ପାଣି ଟିକେ ବନ୍ଦୋବସ୍ତ କରନ୍ତୁ ଆମେ ବସିଛୁ ଆଉ ନିଶ୍ଚିତ ବାହାରକୁ ମିଡ଼ିଆ ବାଲା ଆସିଛନ୍ତି ଖାଲି ତ ଚୁଡ଼ା ଖାଇବୁ ଆଉ ହକିବୁ ନ ଏଇଟା ତ ଲାଟ୍ରିନ୍ଟା ଭିତରୁ ନେଇ ଚାଲ ଆଜ୍ଞା ଆଜ୍ଞା ଚାଲ ଚାଲ ତମେ ଯୋଉ ଚୁଡ଼ାଖାଇରେ ଆମର ଖଡ଼ାଖାଇ ସ୍କୁଲରୁ ଯୋଉ ଟପର ଆସିଛ କ'ଣ ଏଥିରେ ଭାବୁଥିଲି କି ପରୀକ୍ଷାଟା ଯଦି ହେଇଥାନ୍ତା ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ମୁଁ ବି ମୋତେ ଭଲ କରିପାରିଥାନ୍ତି ଆକ୍ଚୁଆଲି ମୋର ଯଦି ପରୀକ୍ଷାଟା ଅଫଲାଇନ୍ ହେଇଥାନ୍ତା ତାହେଲେ ମୋର ଏତେ ଭଲ ହେଇଥାନ୍ତା ଆପଣଙ୍କର ମେଟ୍ରିକରେ ରହିଛି 98% ଯଦି ଅଫଲାଇନ୍ ହେଇଥାନ୍ତା କେତେ ରହିଥାନ୍ତା ଆପଣ ଭାବୁଥିଲେ ହେଲେ ମୋର 99.9% ରହିବ ବୋଲି ଏହା ଥିଲା ସୁକୁଟା ଝିଅଙ୍କ ପ୍ରତିକ୍ରିୟା ଆମ ଚ୍ୟାନେଲ ସହିତ ଏମିତି ନଈନାଳ ସହିତ ଯୋଡ଼ି ହେଇଥାନ୍ତୁ ମୁଁ ରିପୋର୍ଟର ସୋଇ ପତଲୁ।